चतुर्थ स्कंध प्रथम अध्याय मैत्रेय उवाच एबे हो शुण एक चिते चतुर्थ स्कंध भागवते पूर्वे जे पद्मजनि तनु जन्मिले स्वयंभुव मनु ता नारी सत्य रूपा नाम पूजित सर्वगुण धाम तार उदरे बेनि सुत अपर तीनोटी दुहित आकुति देव हुतिबेनी प्रसूति नामे कन्या तिनी आकुति रुचिकी बोरिला पुतिका अर्थे विवाह देला जे धर्म विधि वेद अंगे विचारी सत्य रूपा संगे से प्रजापति गृहे आणी स्वधर्मे आकुति घरणी से कन्या गर्भे ऋषि वीर्ये पुत्र दुहिता महातेजे जन्मिले अति सुलक्षण ताहांक नाम एबे शुणम यज्ञ पुरुष तांक वंशे जन्म होइले विष्णु अंशे कन्या स्वरूपा सुलक्षणा ता नाम कल्पिला दक्षिणा सेवेनी कन्या पुत्र आणी स्वगृहे मनुक घरणी निज पत्य प्रिय भावे पाळई मनु वंश लाभे एमते गला दिना केते से मनु अलंकार जुते यज्ञ संपूर्णे कन्या देला निगम मते धर्म कलाम से यज्ञपति कन्या पाई गृहस्थ धर्म विधि बही दक्षिणा गर्भे मुनि भोला द्वादश पुत्र जन्म कलाम तोष प्रतोष पुत्र वेणी संतोषु भद्र शांति तिनी षष्ठरे पुत्र इडस्पति वेदे अधिक जार मती ईध्व कवि जे विभूषणा हन सवेद द्वादश रोचन जे द्वादश भातृगणे मनुर आज्ञा परमाणे ताहाकु तुष्ट देवगण होइले सृष्टिर कारण मरीचि आदि सप्त मुनि यज्ञ को इंद्र पदे घेनी उत्तरा पाद प्रिय व्रत एवेनी मनु राजा सुत एहांक वंशे राजा जेते पुत्र पौत्र प्रमिते जे कन्या देवहूति नाम ताहाकु लभिला करदम ताहार नव कन्या गर्भे जे अबा उपुजिले पूर्वे से कथा कहिबि मु तते तु जेबे पचारिलु मते प्रसूति कन्या मनु राजा देई दक्ष को कला पूजा तार संतति तिनि लोके विख्यात होइले अनेके कहिबि एथिर कारण तु एबे सावधाने शुणम शुणन्ते नव मुनि वंश रही अशेष कलमस कर्दम ऋषिंकर बोला ज्येष्ठ दुहिता तारे देलाम मरीचि विजेता उदरे जन्मिले बेनी कुमरे कश्यप पूर्णिमा जे दुई सुचि सुंदर बेनी भाई एबेनी भाईंकर वंश जगते होइले प्रकाश विरज विश्वग से सुत परे विशेष विदित देवकुल्या जे कन्या तार संसारे होइला प्रचार से अनुसया अत्रि नारी अति सुंदरी सुकुमारी ताहार गर्भे तिनि सुत होइले जगत विदित दत्त दुर्वासा समतिनि तिनि देवंक रूप घेनी विदुर उवाच अत्रिर पत्नी गर्भगते त्रिदेव जन्मिले जगते से ब्रह्मा विष्णु त्रिपुरारी सृष्टि पालन अंतकारी एकथा संशय तो मते भमुनि कह सुध चिते कि हेतु कि कर्म विचारी किंपा जन्मिले देह धरी मैत्रवाचम शुण विदुर तो समने अत्रि जे ब्रह्मार नंदने स्वभावे ब्रह्म विद्या कर ब्रह्मा बोइले तप कर से तपे जेव देव सेवी तार प्रसन्ने फल लोभी एमते गीता वाक्य मानी धर्म पत्नी की संगे घेनी से पतिव्रता अनुसया ताकू न लागे विष्णु माया से साधु पत्नी संग मेले मिलिले गिरी कूला चले से गिरी शिखे नाना फूल सुरंग सुगंध मूल्य चंदन चपंक अशोक पारिजातक कुरुवक त्रिसंध्या नदी कूले रहे स्नाने सकल पाप दहे सेवने पशिबे निजने तप समाधि जोग ध्याने मन को धरी आत्मा बले पवन इंद्रिय निश्चले एक चरणे उभा होई उपर मुखे सुधे ध्याई सते बरस जोग ध्याने बंचिले पवन भोजने निश्चल जोग ध्याने चिंती चित्ते मंत विचारती
ଜଗତ ପ୍ରଭୁ ଯେ ଈଶ୍ୱର ସୃଷ୍ଟି ପାଳନ ଚକ୍ରଧର, ଅନାଦି ପରମ କାରଣ ଦୁର୍ଲଭ ଯାହାର ଚରଣ। ଆମ୍ଭର ସନ୍ତତି କାରଣ ଶରଣ ଗଲୁ ତାର ଚରଣ, ହେମନ୍ତ ଚିତ୍ତେ ବିଚାରନ୍ତି ହରି ହୁଁ ଅନ୍ୟ ନ ଜାଣନ୍ତି। ସେ ହରି ଯେବେ ଦୟା କରେ ଜନ୍ମ ଲଭିବେ ମୋର ଘରେ, ତେବେ ସେ ଜୀବନ ମୋହର ସେ ହରି ଶରଣ ସୋଦର। ହେମନ୍ତ ନିତ୍ୟ ଚିତ୍ତେ ଚିନ୍ତି ସେବନେ ତପସ୍ୟା ସାଧନ୍ତି, ବୃଦ୍ଧ ବଦନେ ସେ ନିଶ୍ଚଳ ହେମନ୍ତେ ଗଲା ଦୀର୍ଘ କାଳ। ପ୍ରାଣ ସଂଯମ ଶ୍ରମ ବଳେ ଶିରେ ଉପୁଜିଲା ଅନଳେ, ତେଜେ ତାପିଲେ ତିନି ପୁର ଦେଖି କମ୍ପିଲେ ସୁର ନର। ବିଶ୍ୱକମ୍ପିତ ତେଜ ଭୟେ ଦେଖି ଗୋବିନ୍ଦ କଲେ ଦୟେ, ତକ୍ଷଣେ ପ୍ରଭୁ ନର ହରି ତିନି ଦେବଙ୍କ ରୂପ ଧରି। ବେଗେ ମିଳିଲେ ଶୂନ୍ୟ ପଥେ ଗନ୍ଧର୍ବ ବିଦ୍ୟାଧର ଯୁଧେ, ସୁସୁରେ ଯେତେ ଗୀତ ଗାନ ଯେଣେ ତୃପତ ଆତ୍ମମନ। ସେ ହରି ନିଜ ଗୁଣ ଗାଇ ତପ ପ୍ରଭାବ ହୃଦେ ବହି, ଦୂରଗମନ ଅତି ଶ୍ରମେ ମିଳିଲେ ମୁନିଙ୍କ ଆଶ୍ରମେ। ଦେବଙ୍କ ଆଗମନ ଦେଖି ସେ ମୁନି ଆସନ ଉପେକ୍ଷୀ, ସମାଧି ତପ ଆଚରଣେ ଥିଲେ ସେ ଏକଇ ଚରଣେ। ବେନି ଚରଣ ସ୍ଥିରେ ତୋଇ କପୋଳେ ବେନି ହସ୍ତ ଦେଇ, ହରସେ ଅଶ୍ରୁ ଜଳ ନେତ୍ରେ ପ୍ରଣାମ କଲେ ଦଣ୍ଡବତେ। ଉଠି ଚାହିଁ ଶୂନ୍ୟ ମାର୍ଗେ ତିନି ମୂରତି ଦେଖି ଆଗେ, ବୃଷଭ ପକ୍ଷୀ ରାଜ ଜାନେ ପରମହଂସ କବି ମାନେ। ତିନି ଦେବଙ୍କ ଚିହ୍ନ ଦେଖି ନିର୍ମଳ କଲା ବେନି ଆଖି, ଦେଖଇ ବ୍ରହ୍ମା ବିଷ୍ଣୁ ହର ନିଜ ଆୟୁଧେ ମନୋହର। ପ୍ରସନ୍ନ ଦିଶେ ମୁଖ କାନ୍ତି ସତ ହାସେ ଶୋଭା ପାନ୍ତି, ହେମନ୍ତେ ଦେଖି ତିନି ମୁଖ ମୁନି ଛାଡ଼ିଲେ ମନ ଦୁଃଖ। ଏ କୁଣ୍ଠ କୁଣ୍ଠିତ ଗଦ ଗଦେ ପ୍ରଣାମ କଲେ ତିନି ପାଦେ, କର ଯୁଗଳ ଶିରେ ଦେଇ ବୋଲଇ ତାଙ୍କ ମୁଖ ଚାହିଁ। ଅତ୍ରିରୁବାଚ ସ୍ଥିତି ଉଦ୍ଧବ ଲୟ କାର୍ଯ୍ୟେ ତୁମ୍ଭର ଶରୀର ବିରାଜେ, ଭକ୍ତ ଜନକ ପ୍ରିୟ ଭାବେ ଶରୀର ବହୁ ଅନୁରାଗେ। ଉଠି ଚାହିଁଲା ଶୂନ୍ୟ ମାର୍ଗେ ଶ୍ଵତ ଶୀତ ପିତ ରାଗେ, ତୁମେ ଯେ ବ୍ରହ୍ମା ବିଷ୍ଣୁହର ମୁଁ ତୁମ୍ଭ ଚରଣେ କିଙ୍କର। ତୁମ୍ଭର ରୂପ ଏ ସଂସାରେ ପ୍ରକାଶ ଜନ ଉପକାରେ, ହେମନ୍ତେ ଅତ୍ରି ବାକ୍ୟ ଶୁଣି ବିଷ୍ଣୁ ଶଙ୍କର କୁଶ ପାଣି। ଦେବାଉଚୁ କହନ୍ତି ଅତ୍ରି ମୁଖ ଚାହିଁ ଭମୁନି ଭାଗ୍ୟବନ୍ତ ତୁହି, ତୋହର ପ୍ରାୟ ତପ ଘରେ ତପସ୍ୱୀ ନାହିଁ ଏ ସଂସାରେ। ପତ୍ନୀ ସହିତେ ଦୁଃଖ ସହି ତପ ଯେ କଲୁ ବନେ ରହି, ଚିତେ ତୁ କଳ୍ପି ଅଛୁ ଯା ତେଣୁ ଆମ୍ଭର ତୋତେ ଦୟା। ମନେ ତୁ ସଂଶୟ ନ କର ହୋଇବୁ ତୁମ୍ଭର କୁମର, ତୋହର ଯଶ ଏ ଜଗତେ ନିଶ୍ଚଳେ ରହିବ ଯେ ମନ୍ତେ। କରିବୁ ସତ୍ୟ ଏ ବଚନ ଏମନ୍ତ କହି ଅନ୍ତର ଧ୍ୟାନ। ମୈତ୍ରେୟ ବାଚ ନିଜ ଭୁବନେ ଗଲେ ବେଗେ ସେ ଅତ୍ରି ପତ୍ନୀ ଗର୍ଭ ଭାଗେ, ଋତୁ ସଙ୍ଗମ ପତ୍ନୀ ସଙ୍ଗେ ଜନ୍ମ ହୋଇଲେ ତିନି ଦେବେ। ନୟନ ମଧୁ ସମୁଜାତ ଉଦରୁ ରୁଦ୍ରର ସମ୍ଭୂତ, ଦୁର୍ବାସା ଧୂର୍ଜଟିର ଅଂଶେ ଜନ୍ମ ହୋଇଲେ ପୃଷ୍ଠ ଦେଶେ। ତପ ପ୍ରଭାବର ଏ ଗୁଣ ଏବେ ଅଙ୍ଗିରା ବଂଶ ଶୁଣ, ଶ୍ରଦ୍ଧା ଯେ ଅଙ୍ଗିରା ଯୁବତୀ ତାର ସଂଯୋଗେ ପ୍ରଜାପତି। ଚାରି ଦୁହିତା ଜନ୍ମ କଲା ସୁନ୍ଦର ରୂପ ଗୁଣଶୀଳା, ତୁଳନା ନାହିଁ ଅନୁପମ ଶୁଣ ହୋ ତାହାଙ୍କର ନାମ। ପ୍ରଥମ କନ୍ୟା ସିନିବାଲି ଅପରେ କହୁ ରାଜାବାଳୀ, ଚତୁର୍ଥ ନାମ ଅନୁମତି ଏମନ୍ତେ କନ୍ୟାଙ୍କର ଖ୍ୟାତି। ଅପରେ ବେନି ସୁତ ଜାତ ଔତଥ୍ୟ ବୃହସ୍ପତି ସୁତ, ବ୍ରହ୍ମା ବନ୍ଦିତ ତାଙ୍କ ଗୁଣ ପୋଲସ୍ତି ସୃଷ୍ଟି ହେବେ ଶୁଣ। ଅଗସ୍ତି ହବି ନାମ ବେନି ଜନ୍ମିଲେ ବ୍ରହ୍ମ ତେଜ ଘେନି, ଏ ଯେ ସୁରୁଚି ମନନ୍ତରେ ବିଖ୍ୟାତ ଖ୍ୟାତି ତିନି ପୁରେ। ସେ ପୁଣି ଅନ୍ୟ ଜନେ ଖ୍ୟାତ ବ୍ରତୋଳି ବିଶ୍ରବା ସମ୍ଭୂତ, ବ୍ରତୋଳି ପତ୍ନୀ ଇଡବଳା ଦୁର୍ଜୟ ପୁତ୍ର ପ୍ରସବିଲା। କୁରୂପ ଦେଖି ତା ଶରୀର ତା ନାମ କଳ୍ପିଲା କୁବେର, ପୁଣି ବିଶ୍ରବା ରୂପ ଘେନି ଅସୁରୀ ଗର୍ଭେ ପୁତ୍ର ତିନି। ଏ ରାବଣ କୁମ୍ଭକର୍ଣ୍ଣ ନାମ ତେଜେ ତ୍ରୈଲୋକ୍ୟ ନାହିଁ ସମ, ପୁଣି ଜନ୍ମିଲେ ବିଭୀଷଣ ବିଷ୍ଣୁର ଭକ୍ତ ମହାଜନ। ପୋଲସ୍ତି ପୁତ୍ର ଭାନୁ ଗର୍ଭେ ତିନି ବାଳକ ସୃଷ୍ଟି ଲଭେ, କେ ପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ତେଜ କାନ୍ତି। ଜ୍ୟେଷ୍ଠର ନାମ କର୍ମ ଶ୍ରେଷ୍ଠ ଦ୍ୱିତୀୟ ବରିୟସ ଶ୍ରେଷ୍ଠ,
କନିଷ୍ଠ ସହିଷ୍ଣୁ ପ୍ରକାଶ ଏବେ ତୁ ଶୁଣ କ୍ରତୁବଂଶ। କ୍ରତୁର ପତ୍ନୀ ନାମ କ୍ରିୟା ତା ପୁତ୍ର ଶୁଣ ପୁଣ୍ୟ ଦେହା। 60 ସହସ୍ର ବାଳ ଖିଲ୍ୟା ତା ଗର୍ଭେ ପୁତ୍ର ଉପୁଜିଲା। କେପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ରୂପ କାନ୍ତି। ଶୁଣ କହିବା ବଂଶ ଏବେ ବଶିଷ୍ଠ ରୁଧନ୍ତି ଗର୍ଭେ। ନିର୍ମଳ ଗୁଣ ସତ ଋଷି ଭାନୁ ଉଦୟେ ତାହା ଘୋଷି। ଶୁଣ ବିଦୁର ମନ ସୁଖେ କହିବା ଚିତ୍ରକେତୁ ମୁଖେ। ଜ୍ୟେଷ୍ଠ ଚିତ୍ରକେତୁ ସୁରୁଚି ବିରାଜ ମିତ୍ର ବେନି ସୂଚି। ଉଲଣ ବସୁ ଭୃତ୍ୟ ଜାତ ହ୍ୟୁମାନ ଶକ୍ତିଙ୍କ ସମ୍ଭୂତ। ଉଲଣ ବସୁ ଭୃତ୍ୟ ଜାତ ଦ୍ୟୁମାନ ଶକ୍ତିଙ୍କ ସମ୍ଭୂତ। ଚିତିର ବଂଶ ଏବେ କହି ଶୁଣ ବିଦୁର ମନ ଦେଇ। ଅପୂର୍ବ ପତ୍ନୀ ସେ ସ୍ୱଭାବେ ପୁତ୍ରେ ଜନ୍ମିଲା ତାର ଗର୍ଭେ। ଦଧିଚି ନାମେ ମହାବୀର ସ୍ୱଭାବେ ଦିଶେ ଅଶ୍ୱଶିର। କେ କହିପାରେ ତାଙ୍କ ଗୁଣ ଏବେ ତୁ ଭୃଗୁ ବଂଶ ଶୁଣ। ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ ତିନି ଅପତ୍ୟ ସୃଷ୍ଟି ଲଭେ। ଧାତା ବିଧାତା ବେନି ସୁତ କନ୍ୟାଏ କମଳା ସମ୍ଭୂତ। ଧାତା ବିଧାତା ବେନି କୋଳେ ସୁନ୍ଦର ରୂପ ବାଳ କାଳେ। ସୁମେରୁ ପର୍ବତ ଦୁହିତା ଆୟତି ନିୟତି ସମ୍ଭୂତା। ଏବେନି କନ୍ୟା ବେନି ଭାଇ ବିବାହ କଲେ ବେନୁ କୁହିଁ। ସେ ବେନି କନ୍ୟା ଗର୍ଭଗତେ ଜନ୍ମ ଲଭିଲେ ବେନି ସୁତେ। ମୃକୁଣ୍ଡ ପ୍ରାଣ ତାଙ୍କ ନାମ ସୁନ୍ଦରେ ସମ ନୁହେଁ କାମ। ମାର୍କଣ୍ଡେୟ ମୃକୁଣ୍ଡ ହେଲା ସଂସାରେ ଖ୍ୟାତି ସେ ଲଭିଲା। ସେ ପ୍ରାଣୁ ଦେବ ଶିରା ହୁଏ ମୁନିକ ମଧ୍ୟ ମହାଶୟ। କୁଶନା ମୁନି ଯାର ସୁତ କବିଙ୍କ ମଧ୍ୟ ମହାବ୍ରତ। ଏ ସର୍ବମୁନି ମହାଜନ ସ୍ୱଭାବେ ତ୍ରୈଲୋକ୍ୟ ଭାବନ। ହେମନ୍ତ କର୍ଦ୍ଦମ ସନ୍ତତି କହିଲି ମୁନି ବଂଶ ଖ୍ୟାତି। ଏ ଯଶ ଶୁଣନ୍ତେ ସଂସାରେ ଜ୍ଞାନ ଅଜ୍ଞାନ ପାପ ହରେ। ଏ ସ୍ୱୟଂଭୁବ ମନୁସୂତା ପ୍ରସୂତି ନାମେ ପତିବ୍ରତା। ତାହାର ପ୍ରିୟ ସୁଧମତି ଯା ନାମ ଦକ୍ଷ ପ୍ରଜାପତି। ତା ବୀର୍ଯ୍ୟେ ପ୍ରସୂତିର ଗର୍ଭେ ଷୋଡ଼ଶ କନ୍ୟା ସେ ପ୍ରସବେ। ଜନ୍ମିଲେ ନାରୀ ସୁଲୋଚନୀ ରୂପୀ ତ୍ରିଭୁବନ ମୋହିନୀ। ଧର୍ମକୁ ତ୍ରୟୋଦଶ ନାରୀ ଦେଲା ସେ ଅଳଙ୍କାର ଭରି। ଅଗ୍ନିକୁ ଏକ କନ୍ୟା ଦେଲା ପିତୃ ପୁରୁଷେ ଏକ ବଳା। ଅପରେ ନାମ ସତୀ କନ୍ୟା ସୁଗୁଣା ପତିବ୍ରତା ଧନ୍ୟା। ଅନେକ ମତେ ତାର ଗୁଣ ଶିବଙ୍କୁ କଲା ସେ ପ୍ରଦାନ। ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି ତୁଷ୍ଟି ସ୍ପୃଷ୍ଟି କ୍ରିୟା ଉନ୍ନତି। ତିତିକ୍ଷା ମୂର୍ତ୍ତି ବୁଦ୍ଧି ମେଧା ଲଜ୍ଜା ସହିତେ ପରସିଦ୍ଧା। ଏମନ୍ତେ ଧର୍ମ ଏତେ ନାରୀ ଦକ୍ଷରେ ଭାବେ ବିଭା କରି। ଶ୍ରଦ୍ଧା ସତ୍ୟକୁ ପ୍ରସବିଲା ମୈତ୍ରୀ ପ୍ରସାଦେ ଉପୁଜିଲା। ଅଭୟ ହେଲା ଦୟା ଠାରୁ ଶ୍ରମ ଯେ ଜନ୍ମିଲା ଶାନ୍ତିରୁ। ହର୍ଷରୁ ତୁଷ୍ଟି ପ୍ରସବିଲା ପୁଷ୍ଟିରୁ ଗର୍ବ ଯେ ହୋଇଲା। ଯୋଗ ହୋଇଲା କ୍ରିୟା ଠାରୁ ଦର୍ପକ ଉନ୍ନତି ଗର୍ଭରୁ। ଅର୍ଥରୁ ବୁଦ୍ଧି ଉପୁଜିଲା ସ୍ମୃତି ଯେ ମେଧାରୁ ଜନ୍ମିଲା। ତିତିକ୍ଷା ପ୍ରସବିଲା କ୍ଷେମ ବିନୟ ଲଜ୍ଜାରୁ ଜାଣିମ। କ୍ଷେମ ପ୍ରସୂତି କ୍ରିୟା ତହୁଁ ମୂର୍ତ୍ତିର ସୁତ ଏବେ କହୁଁ। ଯହିଁ ଆଶ୍ରିତ ସର୍ବଗୁଣ ସେବେନି ନର ନାରାୟଣ। ଏବେନି ପୁତ୍ର ଜନ୍ମି ଦିନେ ଆନନ୍ଦ ଏ ତିନି ଭୁବନେ। ଦିଶେ ଗଗନ ଗିରି ନଦୀ ଆନନ୍ଦେ ଉଲଳ ଜଳଧି। ଗଗନ ପୁରେ ତୁରୀ ଘୋଷେ ନିର୍ମେଘେ କୁସୁମ ବରସେ। ସକଳ ମୁନି ସ୍ତୁତି କରି ରଙ୍ଗେ ନାଚନ୍ତି ଅପସରି। ଏ ଗନ୍ଧର୍ବ କିନ୍ନର ଆନନ୍ଦେ ଗାୱନ୍ତି ବିଦ୍ୟାଧର ବୃନ୍ଦେ। ସକଳ ଗୃହେ ଅନୁକୂଳ ଉଛୁଳେ ପରମ ମଙ୍ଗଳମ୍। ହରସେ ହର ପଦ୍ମଯୋନି ସଙ୍ଗେ ଦେବତା ବୃନ୍ଦ ଘେନି। ମିଳିଲେ ଧର୍ମର ଭୁବନେ ଆନନ୍ଦ ମନେ ସର୍ବଜନେ। ଯେ ନିଜେ ମାୟା ଗୁଣେ ହରି ବିଶ୍ୱ ସଂସାରେ ରୂପ ଧରି। ଏ ବିଶ୍ୱ ପାଳନ କ୍ଷମ ଅର୍ଥେ ଭାରତ ଭୂମି ମଧ୍ୟ ଗତେ। ତପ ଆଚରି ଜନହିତେ ସେ ହରି ଚରଣେ ନମସ୍ତେ। ଯେ ହରି ସୃଷ୍ଟି ଲୟ ଅର୍ଥେ ଆମ୍ଭକୁ ସର୍ଜିଲା ଜଗତେ। ସର୍ବଲକ୍ଷଣ ଅର୍ଥେ ହରି ଆତ୍ମାକୁ ବେନି ରୂପ କରି। ପରିପାଳନ ତପ ବଳେ ଆସନେ ଧରଣୀ ମଣ୍ଡଳେ। ଶ୍ରୀନିକେତନ ତିନି ନେତ୍ର କ୍ଷଣେ କିଞ୍ଚିତ୍ର ସେ ପବିତ୍ର। ଏ ସଂସାର ନବ ସୁକ୍ଷେତରେ ଯେ ପ୍ରାଣୀ ତୋତେ ଆଶ୍ରା କରେ। ହେମନ୍ତ ସୁର ଗଣେ ଗାଇ ସ୍ତୁତି କରନ୍ତି ମୁଖ ଚାହିଁ। ଜଗତ ହିତେ ତପ ଅର୍ଥେ ସେ ଗନ୍ଧ ମାର୍ଦନ ପର୍ବତେ।
ମିଳିଲେ ଶୁଭ ଲଗ୍ନ ବେଳେ ଭାରତ ଭୂମି ସୁମଙ୍ଗଳେ। ଯେବେ ନିରୂପ ବିଷ୍ଣୁ ଅଂଶେ ଜନ୍ମ ହୋଇଲେ ଧର୍ମ ବଂଶେ। ଭୂମିର ଭାର ନିବାରଣେ ଜଗତ ପରମ କାରଣେ। ସମ୍ଭବେ ଯଦୁ କୁରୁ ବଂଶେ କୃଷ୍ଣ ଅର୍ଜୁନ ବିଷ୍ଣୁ ଅଂଶେ। ଅଗ୍ନିର ସ୍ୱଧା ନାରୀ ତିନି ଅପତ୍ୟ ଜନ୍ମ କରି। ପାବକ ପବମାନ ଚୁଚି ହୁତ ଭୋଜନ ଜଳ ରୁଚି। ତିନି ବୀର୍ଯ୍ୟ ଅଗ୍ନିଗଣେ ଜନ୍ମିଲେ ସଂସାର ଧାରଣେ। ଊନପଞ୍ଚାଶ ରୂପ ହୋଇ ତେଜେ ଗଞ୍ଜନ୍ତି ସ୍ୱର୍ଗମୟୀ। ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ ମିଳନ୍ତି ବୈତାଳିକ ରଙ୍ଗେ। ଯେ ବ୍ରହ୍ମବାଦୀ ବିପ୍ରଗଣେ ଯେ ଯଜ୍ଞେ ମନ୍ତ୍ର ଉଚ୍ଚାରଣେ। ଅଗ୍ନିକୁ କରଣ ବରଣ ତାହାଙ୍କ ନାମ ଏବେ ଶୁଣ। ଅଗ୍ନି ସୁଧା ଯେ ବର୍ଷିଦ ସୋମପାକ୍ୟ ପଶୁ ବେଦ। ଅଗ୍ନିର ପତ୍ନୀ ସ୍ୱହା ନାମ ସ୍ୱରୂପ ଗୁଣେ ଅନୁପମ। ତାର ଉଦରେ କନ୍ୟା ବେନି ଜନ୍ମିଲେ ପିତୃରୂପ ଘେନି। ଅଷ୍ଟବସୁଙ୍କ ନାମ ଭଣୀ ଯା ନାମ ବିଷ୍ଣୁ ତା ଧରଣୀ। ଏବେନି କନ୍ୟା ଯୋଗ ଜ୍ଞାନୀ ବଞ୍ଚନ୍ତି ଭୁବନ ପାବନୀ। ହେମନ୍ତ ଦକ୍ଷ ପ୍ରଜାପତି ତାର କୁମାରୀ ନାମ ସତୀ। ଈଶ୍ୱର ପତ୍ନୀ ଶେଷ ଭାବେ ତାର ଚରିତ ଶୁଣ ଏବେ। ଆତ୍ମା ସଦୃଶ ପୁତ୍ର ଗର୍ଭେ ସେ ସତୀ କେବେ ନ ଲଭେ। ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କ୍ରୋଧ ଭଇ। ଦେବଙ୍କ ମଧ୍ୟରେ ଯଜ୍ଞଶାଳେ ଜୀବନ ଛାଡ଼ିଲା ଅନଳେ। ଏ ଚତୁର୍ଥ ସ୍କନ୍ଧେ ଭାଗବତ କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ ଭାୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। बोल आनंदे कवार हरि हरि बोल।